ଉତ୍ତମ ଆସନ ସୂର୍ଯ୍ୟ ନମସ୍କାର ଶୃଙ୍ଖଳରେ ପର୍ବତାସନ ପଛକୁ ଦେଖିବା ଚେଷ୍ଟା କରିବା ଗୋଇଁଠିକୁ ଭୂମିରେ ଲଗାଇବା ପାଇଁ ଶ୍ୱାସ ପ୍ରଶ୍ୱାସ ଦୀର୍ଘ ନବା ଆଉ ଛାଡ଼ିବା କୌଣସି ଆସନକୁ କଷ୍ଟ ଦେଇ କରିବା ନାହିଁ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନବା ଆଉ ଛାଡ଼ିବା ଧୀରେ ଧୀରେ ବଜ୍ରାସନରେ ବିଶ୍ରାମ କରିବା ଆଠ ଅଙ୍ଗ ଅଷ୍ଟାଙ୍ଗ ନମସ୍କାର ଆଠ ଅଙ୍ଗ ଭୂମିକୁ ସ୍ପର୍ଶ କରିବ ଅଷ୍ଟାଙ୍ଗ ଆଠ ଅଙ୍ଗ ସାଧାରଣତଃ ମୁଣ୍ଡ ବି ରଖିପାରିବା କପାଳ ଛାତି ଦୁଇ ହାତ ପାପୁଲି ଦୁଇ ଆଣ୍ଠୁ ଏବଂ ଦୁଇ ପାଦର ଆଙ୍ଗୁଳି ଆଠ ଭାଗ ଭୂମିକୁ ସ୍ପର୍ଶ କରିବ ଅଷ୍ଟାଙ୍ଗ ନମସ୍କାର ଧୀରେ ଧୀରେ ବସିଯିବା ଏଇ ଆଠଟି ଅଭ୍ୟାସ ସୂର୍ଯ୍ୟ ନମସ୍କାରକୁ ନେଇ ବାର କାଉଣ୍ଟ ଯଦି ଆମେ ଧୀରେ ଧୀରେ କରିବା ବାର କାଉଣ୍ଟ ବ୍ରିଦିଂ ସାଙ୍ଗରେ କରିବା ବାର କାଉଣ୍ଟ ଯଦି ଡାଇନାମିକ୍ ପ୍ରାକ୍ଟିସ୍ କରିବା ତାହେଲେ ଦଶ କାଉଣ୍ଟ ଶଶାଙ୍କାସନ କରିବା ନାହିଁ ଯେଉଁମାନଙ୍କର ମଧୁମେହ କିମ୍ବା ଡାଇନାମିକ୍ କିମ୍ବା ୱେଟ୍ ରିଡକ୍ସନ୍ ପାଇଁ ଆମେ କରୁଛୁ ଓଜନ କମାଇବା ପାଇଁ କରୁଛୁ ତାହେଲେ ଆମେ ଡାଇନାମିକ୍ ପ୍ରାକ୍ଟିସ୍ ଦଶ ବାର ରାଉଣ୍ଡରୁ ଆରମ୍ଭ କରିକି ପନ୍ଦର ବିଶ କୋଡ଼ିଏ ପଚିଶ ପଚାଶ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ କରିପାରିବା ତାପରେ ଧୀରେ ଧୀରେ ବ୍ରିଦିଂ ସାଙ୍ଗରେ କଲେ ଆମେ ବହୁତ କିଛି ଡାଇବେଟିସ୍ ପାଇଁ ଲାଭଦାୟକ ହୋଇପାରିବ ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।